କ'ଣ ଜାଣିଛନ୍ତି? ସମସ୍ତେ ଭାବିଛନ୍ତି ଯେ ମୋତେ ବର୍ବାଦ କରିବା ପାଇଁ ବୋଲି। ମାନେ ଏତେ ତରଫା ଲାଗିଛନ୍ତି, ମାନେ ମୋ ଘର ଲୋକ ବେଶୀ ଲାଗିଛନ୍ତି। ଘର କ'ଣ ପଦା ଲୋକ ମାନେ କିଛି ଅଛନ୍ତି ମୋ ପଛରେ ଏମିତି ଲାଗିଛନ୍ତି, ଚୁମ୍ବକକୁ ଯେମିତି ଲୁହା ଟାଣେ ସେମିତି ବି ଲାଗିଛନ୍ତି। ହେଲା କି ସେମାନେ ଖୁସି ହେଉଛନ୍ତି, ମାନେ ମୁଁ ତାଙ୍କୁ କିଛି କଥା ଯଦି କହିଲି ନା, ସେମାନେ ଖୁସି ହେଉଛନ୍ତି କି ମାନେ ମୋର କିଛି ବର୍ବାଦ ହେଇଗଲା, ମୋର କିଛି ଇଏ ହେଲା ସିଏ ହେଲା, କିଛି ହେଲେ ଏକ୍ସପେକ୍ଟେଡ଼ କିଛି ହେଲା। ତାପରେ ସେମାନେ ଭାବି ପାରୁନାହାନ୍ତି ମାନେ ଯେଉଁ ପର୍ଯ୍ୟନ୍ତ ତା ବାପାର ହାତ ଅଛି ସିଏ କେବେ ହେଲେ ବି ବର୍ବାଦୀର ଶିକାର ହେଇପାରିବନି। ସେମାନଙ୍କୁ ମୁଁ କହିବାକୁ ଚାହୁଁଛି ସୋସିଆଲ ମିଡ଼ିଆରେ କି ମୋ ବାପା ଥିଲା ପର୍ଯ୍ୟନ୍ତ ଶ୍ରୀହରିଙ୍କ ହାତ ଯେଉଁ ପର୍ଯ୍ୟନ୍ତ, ହରିଙ୍କର ହାତ ଯେଉଁ ପର୍ଯ୍ୟନ୍ତ ମୋ ଉପରେ ଅଛି ନା, ସେ ପର୍ଯ୍ୟନ୍ତ ମୋର ବର୍ବାଦୀର କାରଣ ମୁଁ ହେଇପାରିନି। ଆଉ କଷ୍ଟ ତ ଜୀବନଟା ତ କଷ୍ଟ ତ ଅଛି, ଏମିତି ନାହିଁ ଯେ କଷ୍ଟ ବି ନାହିଁ, କଷ୍ଟ ଅଛି। ସେମାନଙ୍କୁ ଇନକ୍ୱାରି କାଇଣ୍ଡ ଇନଫର୍ମେସନ୍ କହିବାକୁ ଚାହୁଁଛି, ଯେଉଁମାନେ ଭାବୁଛ ନା ମୋର ବର୍ବାଦୀ କାରଣ ହେଇଯିବ, ଇଏ ହେଇଯିବ, ସେ ହେଇଯିବ, ତମେ ଆକୁ କହିବ ତାକୁ କହିବ, ଆଇ ଡୋଣ୍ଟ କ୍ୟାରିୟାର, ବୁଝିଲ ନା ନାହିଁ। ମୁଁ ସେମାନଙ୍କୁ ମେନ୍ ପଏଣ୍ଟ ହେଲା ମୁଁ ସେମାନଙ୍କୁ ଖାତିର କରେନି, କାହିଁକିନା ମୁଁ କର୍ମ ଉପରେ ଭରସା ରଖେ। ଯେଉଁଠି ମୋର କର୍ମ ଯଦି ଠିକ୍ ଅଛି ସେଇଠି ମୁଁ ଠିକ୍ ଅଛି ଭାଇ, କାହିଁକିନା ମୋ କର୍ମ ଛୋଟ ବଡ଼ ନଥାଏ, ମୁଁ କାମ କରି ଚାଲେ। ଯେଉଁଦିନ କାମ ନାହିଁ ମୋ ଘରେ ମୁଁ ରହେ। ହେଲେ କି ତମମାନେ ଯେଉଁ କହୁଛ କି ମାନେ ମୋର ସେଇଟା ହେଇଗଲା ଏଇଟା ହେଇଗଲା, ଏ ନାଲି ସିନ୍ଦୁର ଦେଖୁଛ ନା, ଏ ନାଲି ସିନ୍ଦୁର ହେଲେ ମୋ ବୁଢ଼ା ଦେହରୁ ମୁଁ ପାଇଛି, ଏମିତି ସିନ୍ଦୁର ମୁଁ ପାଇନି। ହେଲା, ଯେଉଁ ପର୍ଯ୍ୟନ୍ତ ମୋ ବୁଢ଼ା ଅଛନ୍ତି ମୋ ସହିତ ସେ ପର୍ଯ୍ୟନ୍ତ ମୁଁ କିଛି ଡରିବାର ନାହିଁ। ହେଲା, ମୋ ବୁଢ଼ା ମୁଁ ଯାଏ କି ନ ଯାଏ, ମନ୍ଦିର ଗଲେ ବି ସେ ମୋ ଘରେ ଅଛନ୍ତି, ନ ଗଲେ ବି ମୋ ସହିତ ସେ ସବୁବେଳେ ଅଛନ୍ତି। କାହିଁକିନା ଛାଇ ପରି ସେ ମୋର ମାନେ ଗୋଟେ କଣ୍ଟାଟି ବି ମୋତେ ଫୁଟାଇବା ପାଇଁ ବି ଦିଅନ୍ତିନି। କାହିଁକିନା ମୁଁ ଯାହାକୁ ଭଲ ପାଇଛି ପାଉଥିବି, ସେ ମୋର ହିଁ ରହିବ, ମୁଁ ତା'ର ହିଁ ରହିବି। ହେଲା, ଆଗରୁ ବି କହିବାକୁ ଯାଉଥିଲି, ଏବେ ହେଲେ ବି କହୁଛି, ବୁଢ଼ା ଯେଉଁଟା ମୋତେ ଦେଇଛନ୍ତି ତାଙ୍କ ଆଶୀର୍ବାଦରୁ ସେଇଟା ମୋର ହିଁ ରହିଲା। ଏମିତି ନୁହଁ ଯେ ଛଡ଼େଇକିରି କାହାର ଇଏ କରିବି, ସେଇଟା ମୋର ହିଁ ରହିଲା ସବୁଦିନ ପାଇଁ ମୋର ହିଁ। ଆଉ ତମମାନେ ଯେ ଭାବୁଛ ମୋତେ ତଳେ ପକାଇକି ତମମାନେ ଉଠିବ, ସେଇଟା କେବେ ବି ହେଇପାରିବନି। ହେଲା, ସେଥିପାଇଁ କାଇଣ୍ଡ ଅଫ୍ ଇନଫର୍ମେସନ୍ ଯେଉଁଟା ତମେ ଭାବୁନ କି ମାନେ ମୁଁ ଯଦି କିଛି ଯଦି ଟେକାଟି ମାରିଛି ଗଲେ ସେମାନେ ଭାବୁଛନ୍ତି ପଥରଟା ଗୋଟେ ପଡ଼ିଗଲା ତା ଉପରେ, ସେଇଟା କିଛି ହେଇନି। ହେଲା, ହେବା ପୂର୍ବରୁ ମୋ ବୁଢ଼ା ମୋତେ ବଞ୍ଚେଇଛନ୍ତି। ଆଉ ଯେଉଁଟା ଭାବୁଛ ସେଇଟା ସବୁ ମିଛ କଥା। ହେଲା, ଯେଉଁଟା ହେବା କଥା ହବ, ସିଏ ହେବନି ଯେ ସେଇଟା ଏମିତି ଦରକାର ପଡ଼ିଲେ ସେ କାମ ବି ହେଇପାରିବ, ନ ହେଇପାରିବନି। ଆଉ ଯଦି ମୋ ବାବୁକୁ